ମୃଦଙ୍ଗର ତଳେ ତଳେ ବାଜୁଥିଲା ଝାଞ୍ଜ, ଆଉ କୀର୍ତ୍ତନ ଗାୟକ ବି ଥିଲେ ଉତ୍ସାହିତ। ବେଶଭୂଷା ସହ ଅତି ଚମତ୍କାର ସ୍ୱରରେ ଗୀତ ପରିବେଷଣ କରୁଥିଲେ ଗାୟକ। ଆଶ୍ଚର୍ଯ୍ୟକର କଥା, ତୁଣ୍ଡରେ ପ୍ରଭୁଙ୍କ ନାମ ବଦଳରେ ଥିଲା ନବୀନଙ୍କ କୀର୍ତ୍ତନ। କୀର୍ତ୍ତନ ଗାୟକଙ୍କ ପ୍ରତି ସଦାସର୍ବଦା ରହିଛି ସଂ, କିନ୍ତୁ ପ୍ରଭୁଙ୍କୁ କାହିଁକି ଅପମାନ? କୃଷ୍ଣଙ୍କ ନାଁ ଜପିବା ବଦଳରେ ନବୀନଙ୍କ ନାଁ ଜପୁଥିଲେ କୀର୍ତ୍ତନ ଗାୟକ। ଏଠି କାହାର ସମ୍ମାନହାନି କରିବା ଆମର ଉଦ୍ଦେଶ୍ୟ ନୁହେଁ। ଭାଇରାଲ ହେଉଥିବା ଭିଡିଓରୁ ଯାହା ଦେଖିଲୁ ଆଉ ଶୁଣିଲୁ ତା ଉପରେ ଆଲୋଚନା କରୁଛୁ। କୀର୍ତ୍ତନ ସଂକୀର୍ତ୍ତନ କଥା ଆସିଲେ ଆପେ ଆପେ ତୁଣ୍ଡରେ ପ୍ରଭୁଙ୍କ ନାଁ ଚାଲି ଆସେ, କିନ୍ତୁ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ଶୁଣିବା ପରେ ଲୋକେ ଆଶ୍ଚର୍ଯ୍ୟ ହେଉଛନ୍ତି। ମୃଦଙ୍ଗ ଓ ଝାଞ୍ଜର ତାଳେ ତାଳେ କୀର୍ତ୍ତନ ଗାୟକମାନେ ନାଚ କୁଦ କରି ପ୍ରଭୁଙ୍କ ନାଁ ଜପ କରିବା ବଦଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାମରେ ଛନ୍ଦ ପକାଇ ଗୀତ ପରିବେଷଣ କରୁଛନ୍ତି। ଗାଁ ଦାଣ୍ଡରେ କୀର୍ତ୍ତନ ହେଲେ ପ୍ରଭୁଙ୍କ ନାମ ସହ ମୃଦଙ୍ଗ ଓ ଝାଞ୍ଜ ବାଜାରେ କାନ ପବିତ୍ର ହୋଇଯାଏ। କୀର୍ତ୍ତନ ଦଳିଆଙ୍କୁ ଦେଖିଲେ ଆଣ୍ଠୁ ଭାଙ୍ଗି ତଳେ ମୁଣ୍ଡିଆ ମାରିଥାନ୍ତି ଲୋକେ। କିନ୍ତୁ ଇଏ କି ପ୍ରକାରର କୀର୍ତ୍ତନ ଯେଉଁଠି ପ୍ରଭୁଙ୍କ ନାମ ବଦଳରେ ନବୀନଙ୍କ ନାମରେ କୀର୍ତ୍ତନ ଚାଲିଛି? ଯାଜପୁର ଅଞ୍ଚଳର ବୋଲି କୁହାଯାଉଛି। ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବା ପରେ ଅନେକ କୀର୍ତ୍ତନ ପ୍ରେମୀ ବା ଶ୍ରୋତାଙ୍କୁ ଆଘାତ ଦେଇଛି। ଏନେଇ କାହାର ପ୍ରତିକ୍ରିୟା ମିଳିପାରେ? ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।